ସବୁ ସୁବିଧା ଥିଲେ ବି ଏତେ ଅସୁବିଧା ସ୍କୁଲ ପରିବେଶ ଆଜି ଆପଣମାନେ ଦେଖୁଛନ୍ତି ଏଇଠି କେମିତି ଆମର ପାଣି ସବୁ ଜମି ରହିଛି, ବାଟରେ ପିଲା ଆସିପାରୁନାହାନ୍ତି, ରୋଷେଇ ଘର ଭିତରେ ସବୁ ପାଣି, କ୍ଲାସରୁମରେ ପାଣି, ଆଉ ବିଭିନ୍ନ ପ୍ରକାର ଅସୁବିଧା ଅଛି ପିଲାମାନଙ୍କର। ଏଇ ପାଣିରେ ଚାଲିକିରି ତାଙ୍କର କୁଣ୍ଡିଆ କାଛୁ ସବୁ ହେଇକିରି ସେମାନେ ଆଉ ପାଠ ପଢ଼ିବା ଉପଯୋଗୀ ବି ହେଇପାରୁନାହାନ୍ତି। ଏସବୁ ସମସ୍ୟା ପ୍ରାୟ ପ୍ରତିବର୍ଷ 2 ମାସ 3 ମାସ ଲାଗି ରହୁଛି। ତେଣୁ ଏଇ ସମସ୍ୟାର ସମାଧାନ କିପରି ହବ, ଏ ପାଣି କିପରି ନିଷ୍କାସିତ ହବ, ଆମେ ବାରମ୍ବାର ସମସ୍ତଙ୍କୁ ଅନୁରୋଧ କଲା ସତ୍ତ୍ୱେ ବି, ଲେଖିକି ଦେଇସାରିଲା ସତ୍ତ୍ୱେ ବି କିଛି ତାର ସମାଧାନ ହେଇପାରୁନାହିଁ। ଏ ବର୍ଷ ଏହାର ସମାଧାନ କରିବେ ବୋଲି ଆମର ସ୍କୁଲ ଚେୟାରମ୍ୟାନ ଆଉ ଗାଁର କେତେଜଣ ପ୍ରମୁଖ ଲୋକ ସମସ୍ତେ ଚେଷ୍ଟା କରୁଛନ୍ତି। ଏଥିପାଇଁ ମୁଁ ଏଇ ବିଷୟରେ କହୁଛି କି ସମସ୍ତେ ଟିକେ ଆମ ଏଇ କାର୍ଯ୍ୟରେ ସାମିଲ ହେଇକିରି ଏ ପାଣି ନିଷ୍କାସନ କରିପାରିଲେ ଆମେ ଧନ୍ୟ ମନେ କରୁ। ଆଜି ଯେଉଁ ଅଗଷ୍ଟ 15 ପାଳିଲେ ଆପଣ ତ ଦେଖୁଛନ୍ତି ବାଟରେ କେତେ ପାଣି, ସ୍କୁଲ ରୁମ୍ ଭିତରେ କେତେ ପାଣି, ପିଲାମାନେ ସବୁ ଟଲିରେ ବୁହା ହେଇକି ଆସିଲେ, ପାଦ ପାଦେ ପାଣି, ଆଣ୍ଠିଏ ଆଣ୍ଠିଏ ପାଣିରେ ଆମେ ପଶିକି ଆସିଲୁ, ବହୁତ ଅସୁବିଧା ହେଲା। ଆଉ ଗୋଟେ ସ୍ୱାଧୀନତା ଦିବସରେ ଗାଁର ପରିବେଶ ଏମିତି ରହିବ, ଗାଁ ମାନେ ଲୋକମାନେ ବି ଦେଖୁଛନ୍ତି କିନ୍ତୁ ସେମାନେ ବି କିଛି କରିବା ଉପାୟରେ ନାହାନ୍ତି, କାରଣ ଇଏ ଗୋଟେ ବ୍ୟକ୍ତିଗତ ଜାଗା, ସେ ଜାଗା ଭିତରେ ସେମାନେ ରାସ୍ତା ଛାଡ଼ୁନାହାନ୍ତି, ନାଳ ପାଣି ଯିବା ପାଇଁ, ନିଷ୍କାସନ ହେବା ପାଇଁ ସେମାନେ କିଛି ଗୋଟେ କରିପାରୁନାହାନ୍ତି। ତେଣୁ ବହୁତ ଥର ଆମେ ସରକାରୀ ସ୍ତରରେ ସବୁ ଚେଷ୍ଟା କରିଛୁ ଆକୁ କରିବା ପାଇଁ, ଲେଖାଲେଖି ଦେଇଛୁ, ସବ୍ କଲେକ୍ଟର କଲେକ୍ଟର ଆସିଛନ୍ତି, କିନ୍ତୁ ତାର କୌଣସି ସମାଧାନ କରିନାହାନ୍ତି। ସେମାନେ କହିଲେ ଯେ ଯଦି ଗାଁ ଲୋକ ବିଦ୍ୟାଳୟଟାକୁ ନ ଚାହିଁବେ ତାହେଲେ ଆମେ କ'ଣ କରିପାରିବା, ଆମେ ତ କାମ କରିବୁ, କିନ୍ତୁ ସେମାନେ ତ ରାସ୍ତା ଛାଡ଼ୁନାହାନ୍ତି, ଆମେ କେଉଁ କେମିତି କାମ କରିବୁ। ଏଇସବୁ ବିଷୟରେ ସେମାନେ ବହୁତ ଥର କହିଛନ୍ତି, ଏହାର ସମାଧାନ କିପରି ହେବ ଆପଣଙ୍କୁ ମିଡ଼ିଆ ସାହାଯ୍ୟରେ ଆମେ ନିବେଦନ କରୁଛୁ, ଆପଣ ଯାହା ହେଲେ କରିବେ।